ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ମା ୱାର୍ଲଡ। ତ ମୁଁ ପଳେଇ ଆସିଥିଲି ଚୁଲି ପାଖକୁ ମୋର ରୋଷେଇ କରିବାକୁ। ତ ଆଜିର ରେସିପିରେ ମୋର ଥିଲା ଦେଶୀ ଖାଇବା, ଭେଣ୍ଡି ଆମ୍ବୁଲ ଝୋଳ। ତ ମୁଁ ସବୁ କଟାକଟି କରି ରେଡ଼ି କରି ପୁରା ପଳେଇ ଆସିଥିଲି ଚୁଲି ପାଖକୁ। ଦେଖୁନାହାନ୍ତି, ମୋର ପୁରା ଇଏ ରୋଷେଇ, ସେ ଆମ ଦେଶୀ ରୋଷେଇ। ତାପରେ ମୁଁ କଢ଼େଇ ବସେଇ ଚୁଲିରେ ଭେଣ୍ଡିଟାକୁ ଟିକେ ଭଲସେ ଲୁଣ ହଳଦୀ ପକାଇକି ଭାଜି ଦେଇଥିଲି। ଭଲସେ ଟିକେ ଯେମିତି ଭାଜି ହେଇଯିବ, କାରଣ ନାଳ ଅଂଶ ରହିବ ନା, ତ ଆମେ ତାକୁ ଭଲସେ ଭାଜିଦେବା। ଭାଜି ସାରିଲା ପରେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇଥିଲି। ତାପରେ ପୁଣି ଟିକେ ଅଳ୍ପ ତେଲ ଦେଇ ଟିକେ ଆଳୁକୁ ଟିକେ ସନ୍ତୁଳି ସାରିଲା ପରେ, ଭଲସେ ସନ୍ତୁଳି ଦେଲି। ସନ୍ତୁଳି ସାରିଲା ପରେ ତା ଦେହରେ ଜିରା, ସୋରିଷ, ପିଆଜ, ରସୁଣ ମସଲା ଦେଇ ଦେଇକି ଟିକେ କଷି ଦେଇଥିଲି। ଭଲ ଭାବରେ କଷି ସାରିଲା ପରେ ସେଥିରେ ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିଲା ପରେ ସେ ଟିକେ ଫୁଟି ଫୁଟି ଆସିଲା ପରେ ଟିକେ ମୁଁ ଆଗରୁ ବତେଇ ରଖିଥିଲି ଆମ୍ବୁଲ, ତ କ୍ୱାଣ୍ଟିଟି ଅନୁସାରେ ପକାଇବେ। ତ ମୁଁ ଆମ୍ବୁଲ ତିନିଟା, ଏମିତି ତିନିଟା ଆମ୍ବୁଲ ବତେଇ ଦେଇଥିଲି, କାରଣ ଆମ ଘର ଲୋକ ଟିକେ ବହୁତ ଖଟା ଖାଇବାକୁ ପସନ୍ଦ କରନ୍ତି। ତାମିଲ ଲୋକ ନା, ତ ମୋତେ ଆଉ ଇଶାନକୁ ଛାଡ଼ିଦେଲେ ସମସ୍ତେ ଖଟା ଖାଇବାକୁ ଭଲ ପାଆନ୍ତି। ତ ତରକାରୀଟା ହେଇ ଆସିଲା ବେଳକୁ ଭେଣ୍ଡି ପକାଇ ଦେଇଥିଲି। ଭେଣ୍ଡି ପଡ଼େଇ ସାରିଲା ପରେ ତରକାରୀ ହେଇଯାଇଥିଲା ପୁରା ରେଡ଼ି। ତାପରେ ମୁଁ ତାକୁ ଖାଲି ଟିକେ ଭଲ ଟେଷ୍ଟ ବା ଭଲ ଆସିବା ପାଇଁ ମୁଁ ଟିକେ କ'ଣ କରିଥିଲି, ପିଆଜରେ ଆଉଥରେ ତାକୁ ଟିକେ ପିଆଜ ଦେଇକି ପଘାରି ଦେଇଥିଲି। ପଘାରି ସାରିଲା ପରେ ମୋର ତରକାରୀ ହେଇଯାଇଥିଲା ରେଡ଼ି। ଦେଖୁନାହାନ୍ତି କେମିତି ଦେଖାହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ଚ୍ୟାନେଲକୁ। ରହିଲି, ବାଏ, ଜୟ ଜଗନ୍ନାଥ।